ଫିଲ୍ମର ଆରମ୍ଭରେ ଆମକୁ ସାଉଥ ପୋଲ ରିଜନ ଦେଖାଯାଇଥାଏ, ଯୋଉଠି ପେଙ୍ଗୁଇନର ଗୋଟେ ବଡ଼ କଲୋନୀ ରହୁଥାନ୍ତି। ସେଠି ସେମାନେ ତାଙ୍କ ଖୁସିରେ ଲାଇଫ ବିତଉଥାନ୍ତି ଆଉ ଡେ ଟୁ ଡେ କାମରେ ବିଜି ଥାନ୍ତି। ହଠାତ୍ କିନା ସେଠି ଗୋଟେ ଦିନ ୱାର୍ଡରସର ଗ୍ରୁପ ଆସି ପହଞ୍ଚିଥାଏ, ଯୋଉଥିପାଇଁ ସେଠି ଡରି ଦୌଡ଼ା ଦୌଡ଼ି ଆରମ୍ଭ ହୋଇଯାଏ। ୱାର୍ଡରସର ଲିଡର ଆଗକୁ ଆସି କହିଥାଏ କି ଏ ପୁରା ଇଲାକା ଏବେ ଆମର ଅଟେ, ଆଉ ଏଥର ତମେ ଜମା କରିଥିବା ସବୁ ମାଛର ଅଧା ଭାଗ ଆମକୁ ଦବ। ସେଥିପାଇଁ ପେଙ୍ଗୁଇନ ମାନେ ଡରିକି ତାଙ୍କର ସବୁ ସର୍ତ୍ତ ମାନି ନେଇଥାନ୍ତି। ଏହା କହି ୱାର୍ଡରସ ମାନଙ୍କ ଲିଡର ଗୋଟେ ଅଣ୍ଡାକୁ ଧରି ପାଣିକି ପକେଇ ଦେଇଥାଏ, ଆଉ ସେ ଅଣ୍ଡା ଭାସି ଭାସି ବହୁ ଦୂର ଆସି ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚିଯାଏ। ପରେ ସେ ଅଣ୍ଡାଟି ଗୋଟେ ଟାଇଗରକୁ ମିଳିଯାଇଥାଏ, ଯୋଉଥିରୁ ଗୋଟେ ଛୋଟ ପେଙ୍ଗୁଇନର ଛୁଆ ବାହାରିଥାଏ। ଟାଇଗର ସେ ପେଙ୍ଗୁଇନଟିକୁ ମରିସ ନାମ ଦେଇଥାଏ ଆଉ ତାକୁ ପାଳିବାରେ ଲାଗେ, ଆଉ ତାକୁ ଶିକାର ପାଇଁ ବହୁତ ପ୍ରକାର ସ୍କିଲ୍ ଶିଖେଇଥାଏ। ପୁଣି ତାକୁ ତା ଭଳିଆ ବନେଇବା ପାଇଁ ତା ବଡି ଉପରେ ୟେଲୋ ବ୍ଲାକ ର ପେଣ୍ଟ କରିଦିଏ। ଏମିତି କିଛି ବର୍ଷ ବିତିଯାଏ ଆଉ ମରିସ ବହୁତ ବଡ ହୋଇଯାଇଥାଏ। ତା ବାପା ଟାଇଗର ମଲା ପରେ ମରିସ ସେ ଜଙ୍ଗଲର ରାଜା ନିଜକୁ ଭାବିନିଏ। ପୁଣି ସେ ଗୋଟେ ଟାଇଗର ଫିସ୍ କୁ ଆଡପ୍ଟ କରି ତା ପୁଅ ଭଳି ରଖିଥାଏ ଆଉ ତାକୁ ଜୁନିୟର ନାଁ ଦେଇଥାଏ। ମରିସ ଜୁନିୟରକୁ ତା ଭଳି ଶିକାରୀ ବନେଇବାକୁ ଚାହୁଁଥିଲା, ସେଥିପାଇଁ ସେ ଜୁନିୟରକୁ ସବୁବେଳେ ଶିକାର କରିବା ଶିଖେଇଥାଏ। କିନ୍ତୁ ଜୁନିୟର ଗୋଟେ ଫିସ୍ ହୋଇଥିବାରୁ ତା ଭଳି ପରଫର୍ମାନ୍ସ ଦେଇପାରୁନଥିଲା। କିନ୍ତୁ ମରିସ କେବେ ହାର ନ ମାନି ଜୁନିୟରକୁ ସବୁବେଳେ ମୋଟିଭେଟ ହିଁ କରୁଥାଏ। ଜଙ୍ଗଲର ଆରପଟେ ଆମେ ଦିଟା ସିବଲିଙ୍ଗ ପେଙ୍ଗୁଇନ ପଙ୍ଗ ଆଉ ତା ଭଉଣୀ ପିଙ୍ଗକୁ ଦେଖିଥାଏ, ଆଉ ସେମାନେ ସାଉଥ ପୋଲରୁ ଗୋଟେ ଯୋଦ୍ଧାକୁ ଖୋଜିବାକୁ ଆସିଥାନ୍ତି, ଯିଏ ତାଙ୍କ କଲୋନୀ କି ସେ ମରିସସ୍ ମାନଙ୍କଠୁ ବଞ୍ଚେଇବ। କାରଣ ସେ କାହାଣୀରେ ଶୁଣିଥିଲେ କି ଏ ଜଙ୍ଗଲରେ ଗୋଟେ ତାଙ୍କୁ ଟାଇଗର ୱାରିୟର ମିଳିବ, ଯିଏ ଫ୍ରିଡମ ଫାଇଟରଙ୍କ ସହିତ ମିଶି ୱାଡ୍ରେଲ ମାନଙ୍କ ଠାରୁ ଏମାନଙ୍କୁ ବଞ୍ଚେଇବ। ସେହି ସମୟରେ ମିଗୁଏଲ ନାମର ଗୋରିଲା ସହିତ ସେମାନଙ୍କର ଦେଖା ହୋଇଥାଏ, ଯିଏ ମରିସର ସାଙ୍ଗ ହୋଇଥାଏ, ଆଉ ତାକୁ ଜଣା ପଡିଥାଏ କି ଏ ଦି ଜଣ ମହାନ ଟାଇଗର ୱାରିୟରକୁ ଖୋଜୁଛନ୍ତି। ସେ ଭାବେ କି ଇଏ ମରିସ କଥା କହୁଛନ୍ତି, କାରଣ ତା ଆପିୟରାନ୍ସ ବି ଟାଇଗର ଭଳିଆ ଥିଲା। ସେଥିପାଇଁ ମିଗେଲ ଏ ଦି ଜଣକୁ ମରିସ ପାଖକୁ ନେଇଯାଇଥାଏ, ଆଉ ଏ ଦି ଜଣ ମରିସକୁ ଟାଇଗର ୱାରିୟର ଭାବି ତାକୁ ବହୁତ ରେସପେକ୍ଟ ଦେଇଥାନ୍ତି, ଆଉ ତାକୁ ତାଙ୍କ ସହିତ ଚାଲିଥିବା ପ୍ରୋବ୍ଲେମ ବିଷୟରେ କହି ମରିସେସ୍ ମାନଙ୍କଠୁ ବଞ୍ଚିବା ପାଇଁ ତାକୁ ହେଲ୍ପ ମାଗିଥାନ୍ତି। ମରିସ ତା ନିଜକୁ ସେଭିୟର ଭାବି ତାଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଯାଇଥାଏ। ତା ସହିତ ସିଏ ଜୁନିୟର ଆଉ ମିଗଲକୁ ବି ନବା ପାଇଁ ରାଜି କରିଦେଇଥାଏ। କିନ୍ତୁ ଏବେ ବି ତା ଟିମରେ ବହୁତ କମ ମେମ୍ବର ଥାନ୍ତି, ସେଥିପାଇଁ ସେ ବବ୍ ଆଉ ଏଲ ନାମରେ ଦୁଇଟି ଫ୍ରଗ ଆଉ ଗିଲବର୍ଟ ନାମରେ ଗୋଟେ ତାର୍ସିଓକୁ ବି ତା ସାଙ୍ଗରେ ନେଇଯାଇଥାଏ। ଆଉ ସଭା ଶେଷରେ ତାଙ୍କ ମାନଙ୍କ ସାଙ୍ଗ ଫ୍ରେଡ ବି ତାଙ୍କୁ ଜଏନ କରିଦେଇଥାଏ। ତାପରେ ସମସ୍ତେ ଏକାଠି ହୋଇ ପିଙ୍ଗ ଆଉ ପଙ୍ଗ ସହିତ ସାଉଥ ପୋଲ ଯିବା ପାଇଁ ବାହାରି ଯାଇଥାନ୍ତି। ସେମାନଙ୍କୁ ଚାଲି ଚାଲି ରାତି ହୋଇଯାଇଥାଏ, ସେଥିପାଇଁ ସେ ଗୋଟେ ଜାଗାରେ ଠିଆ ହୋଇ କୋଉଠି ରହିବେ ବୋଲି ଡିସାଇଡ ନ କରିପାରି ହଠାତ୍ କିନା ତାଙ୍କୁ ଗୋଟେ କେଭ୍ ଦେଖାଯାଇଥାଏ, ଆଉ ସେ ତା ଭିତରକୁ ଚାଲି ଯାଇଥାନ୍ତି, ଯୋଉଠି ସେମାନଙ୍କୁ ବେଡ୍ରିସିଆ ନାମର ଗୋଟେ ପକ୍ଷୀ ଦେଖାଯାଇଥାଏ, ଆଉ ସେ ସେମାନଙ୍କୁ ସକାଳ ଯାଏଁ ରହିବା ପାଇଁ ଏ ଗୁମ୍ଫାରେ ଆଲାଉ କରିଦେଇଥାଏ। ସେଠି ମରିସ ତାକୁ ତାଙ୍କ ପ୍ରକୃତ ମିଶନ ବିଷୟରେ କହିଦେଇଥାଏ, ଆଉ ହଠାତ୍ କିନା ତା ମୁଣ୍ଡରେ ଗୋଟେ ଆଇଡିଆ ଆସିଥାଏ କି ବେଡ୍ରେସିଆ ଉଡ଼ିପାରେ, ଯାହାଦ୍ୱାରା ତାଙ୍କ ପାଇଁ ସେ ଜାସୁସିର କାମ ମଧ୍ୟ କରିପାରିବ। ଆଉ ମରିସ ତାଙ୍କୁ ତାଙ୍କ ମିଶନରେ ସାହାଯ୍ୟ କରିବା ପାଇଁ କହିଥାଏ, ଆଉ ସେ ମଧ୍ୟ ରାଜି ହୋଇଯାଇଥାଏ। ସକାଳ ହେଲା ପରେ ସେମାନେ ସମସ୍ତେ ମିଶି ଆଗକୁ ଯିବା ପାଇଁ ବାହାରି ଯାଇଥାନ୍ତି। ସେହି ସମୟରେ ଉଚ୍ଚା ପାହାଡ଼ ରାସ୍ତାରେ ଚାଲୁଥିଲା ବେଳେ ସମସ୍ତେ ଦେହରେ ରସି ବାନ୍ଧି ଆଗକୁ ଚାଲିଥାନ୍ତି, କିନ୍ତୁ ପଙ୍ଗର ପାଦ ତଳକୁ ଖସିବା ଯୋଗୁଁ ସେମାନେ ସମସ୍ତେ ତଳକୁ ଖସି ଯାଇଥାନ୍ତି। କିନ୍ତୁ ମିଗୁଏଲ ଯୋଗୁରୁ ସେମାନେ ସମସ୍ତେ ବଞ୍ଚି ଯାଇଥାନ୍ତି ଆଉ ସୁରକ୍ଷିତ ସେଠୁ ବାହାରି ଯାଇଥାନ୍ତି। ଏହିପରି ସବୁ ରାସ୍ତା ପାରି କରି ସେମାନେ ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ସେଠି ପଙ୍ଗକୁ ଗୋଟେ ଆନାକଣ୍ଡା ଧରି ଦେଇଥାଏ, ଆଉ ସମସ୍ତେ ଯେତେବେଳେ ତାକୁ ଖୋଜୁଥାନ୍ତି ମରିସ ଦେଖେ କି ଗୋଟେ ଆନାକଣ୍ଡା ତାକୁ ଜାବୁଡି ଧରିଛି, ଆଉ ମରିସ ସେଠି ଜମାରୁ ନ ଡରି ଆନାକଣ୍ଡାକୁ ପଙ୍ଗକୁ ଛାଡିବା ପାଇଁ କହିଥାଏ। ଆଉ ଆନାକଣ୍ଡାଟି ପଙ୍ଗକୁ ଛାଡି ମରିସକୁ ଧରିଲା ବେଳକୁ ସିଏ ଖସି ଯାଇ ଗୋଟେ ନଡିଆ ଗଛରେ ମାଡ଼ ହୋଇଯାଇଥାଏ, ଆଉ ସେ ନଡିଆ ଗୁରା ଆନାକଣ୍ଡା ମୁଣ୍ଡରେ ସବୁ ପଡିଯାଏ। ମରିସ ସେ ଆନାକଣ୍ଡାକୁ ଆଣି ଦେଇ ସମୁଦ୍ରରେ ଗୋଟେ କାଠ ଉପରେ ବସି ସେମାନେ ସମସ୍ତେ ସାଉଥ ପୋଲ ପାଇଁ ବାହାରି ଯାଇଥାନ୍ତି। ବହୁତ ଲମ୍ବା ରାସ୍ତା ପରେ ଫାଇନାଲି ସେ ସାଉଥ ପୋଲରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ସେମାନେ କୋଲ୍ଡ କ୍ଲାଇମେଟରେ ହାବିଚୁଆଲ ନ ହୋଇଥିବାରୁ ସେମାନଙ୍କୁ ବହୁତ ଥଣ୍ଡା ଲାଗିଥାଏ। ସେହି ସମୟରେ ମରିସର ସାମ୍ନା ୱାର୍ଡରେସର ଲିଡର ସହିତ ହୋଇଥାଏ, ଆଉ ସେମାନେ ସମସ୍ତେ ମିଶି ମରିସର ଗ୍ୟାଙ୍ଗକୁ ପୁରା ଧୋଇ ଦେଇଥାନ୍ତି, ଆଉ ମରିସ ବି ସେମାନଙ୍କର କିଛି ବି କରିପାରିନଥାଏ। ୱାର୍ଡରେସର ଲିଡର ମରିସକୁ ସେମାନଙ୍କ ଆଗକୁ ପେଲି ଦେଇ ମରିସ ସହିତ ସେମାନଙ୍କର ମଜାକ ଉଡେଇଥାଏ। ଲିଡର ତାଙ୍କୁ କହିଥାଏ କି ତମେ ଆମ ସହିତ ଲଢିବା ପାଇଁ ଆଉ କାହାକୁ ଆଣି ବହୁତ ବଡ ଭୁଲ କରିଛ, ସେଥିପାଇଁ ଦଣ୍ଡ ସ୍ୱରୂପ ତମେ ଧରିଥିବା ସବୁ ମାଛ ଆମକୁ ଦବାକୁ ପଡିବ। ଆଗକୁ ସେମାନେ କିଛି ଗଡବଡି ନ କରିବା ପାଇଁ ସେମାନଙ୍କର ସବୁ ଅଣ୍ଡାକୁ ସେମାନେ ତାଙ୍କ ସାଥିରେ ନେଇ କହିଥାନ୍ତି, ଆଉ 2 ଦିନ ପରେ ଆମେ ତମ ପାଖକୁ ମାଛ ନବାକୁ ଆସିବୁ, ସେତେବେଳେ ଯଦି ଏ କମଜୋରିଆ ସାଙ୍ଗ ସବୁ ତମର ଦେଖାଯିବେ ଆମକୁ, ତମ ଅଣ୍ଡାକୁ କେବେ ତମେ ଆଉ ଦେଖିପାରିବନି। ଏହା ୱାର୍ଣ୍ଣିଂ ଦେଇ ସେମାନେ ସବୁ ଚାଲି ଯାଇଥାନ୍ତି। ସେ ଗଲା ପରେ ହଠାତ୍ କିନା ମରିସକୁ ହୋସ ଆସିଯାଇଥାଏ, କିନ୍ତୁ ତା ଉପରେ କାହାର ଆଉ ଭରସା ରହିନାହିଁ। ପିଙ୍ଗ ଆଉ ପଙ୍ଗ ତାଙ୍କୁ କହିଥାନ୍ତି, ଆମେ ଯାହା କାହାଣୀରେ ଶୁଣିଥିଲୁ ତାହା ସବୁ ମିଛ ଥିଲା, ତମେ ତ ତମ ନିଜର ରକ୍ଷା କରିପାରୁନ, ଆମର କଣ ରକ୍ଷା କରିବ? କିନ୍ତୁ ମରିସ ତାଙ୍କୁ ଭରସା ଦେଇ କହିଥାଏ କି ମୁଁ ଏଥର ତମର ସବୁ ମାମଲା ସଲ୍ଭ କରିଦେବି। ପିଙ୍ଗ ପଙ୍ଗ ସେଠି କିଛି ନ କହି ଚାଲି ଯାଇଥାନ୍ତି, ଆଉ ମରିସର ସାଙ୍ଗମାନେ ବି ସେଠି ହତାଶ ହୋଇ ତାକୁ ଯିବା ପାଇଁ କହିଥାନ୍ତି। କିନ୍ତୁ ମରିସ ସେମାନଙ୍କୁ ମୋଟିଭେଟ କରି ୱାଲ୍ଡ୍ରେସ୍ ମାନଙ୍କ ସହିତ ଲଢିବା ପାଇଁ ପୁଣି ରିୟୁନିଟ୍ କରିଥାଏ। ତା ସାଙ୍ଗମାନେ ସମସ୍ତେ ରାଜି ହୋଇଯାଆନ୍ତି ଆଉ ମରିସ ତାର ପ୍ଲାନ୍ ବିଷୟରେ କହିଥାଏ। ପ୍ରଥମେ ଆମକୁ ପେଙ୍ଗୁଇନ୍ ମାନଙ୍କର ଅଣ୍ଡା ଆଣିବାକୁ ପଡିବ। ସେହି ପ୍ଲାନ୍ ଅନୁସାରେ ଏମାନେ ନକଲି ଅଣ୍ଡା ତିଆରି କରିବାରେ ଲାଗି ପଡନ୍ତି। ତାପରେ ବାଟ୍ରିସିଆ ଆଉ ଗିଲବର୍ଟ ମିଶିକି ଜାସୁସି କରିବା ପାଇଁ ୱାଲ୍ଡ୍ରେସ୍ ମାନଙ୍କ ଜାଗାକୁ ଯାଇଥାନ୍ତି, ଯାହାଦ୍ୱାରା କି ସେ ଜାଣିପାରିବେ ପେଙ୍ଗୁଇନ୍ ମାନଙ୍କ ଅଣ୍ଡାକୁ କୋଉଠି ରଖାଯାଇଛି ଆଉ ସେ ଅଣ୍ଡାର ଲୋକେସନ ଖୋଜି ସକ୍ସେସଫୁଲ ବେସ୍କୁ ଆସି ଯାଇଥାନ୍ତି। ତାପରେ ସମସ୍ତେ ମିଶି ତାଙ୍କ ପ୍ଲାନ୍କୁ ଆରମ୍ଭ କରିଥାନ୍ତି। ସେଠି ପହଞ୍ଚି ଜୁନିୟର ୱାଲ୍ଡ୍ରେସ୍ ମାନଙ୍କ ଗାର୍ଡକୁ ଡାଇଭର୍ଟ କରିଥାଏ ଆଉ ମଉକା ପାଇକି ସେମାନେ ଓରିଜିନାଲ ଅଣ୍ଡାକୁ ଡୁପ୍ଲିକେଟ ଅଣ୍ଡାରେ ରିପ୍ଲେସ କରିଦେଇଥାନ୍ତି। ଆଉ କାମ ପୁରା ହେଲା ପରେ ପେଙ୍ଗୁଇନ୍ ମାନଙ୍କ କଲୋନୀ କି ରିଟର୍ନ ଆସିଯାଇଥାନ୍ତି। ଯେତେବେଳେ ସମସ୍ତେ ଜାଣନ୍ତି କି ମରିସର ଗ୍ୟାଙ୍ଗ ୱାଲ୍ଡ୍ରେସ୍ ମାନଙ୍କ ଠାରୁ ତାଙ୍କ ଅଣ୍ଡା ନେଇ ଆସିଛି, ସେତେବେଳେ ସେମାନଙ୍କର ଖୁସିର ଠିକାନା ରହିନଥାଏ। କିନ୍ତୁ ଏବେ ବି ପିଙ୍କକୁ ସନ୍ଦେହ ଥିଲା କି କାଲି ଯେତେବେଳେ ୱାଲ୍ଡ୍ରେସ୍ ମାନେ ଆସିବେ ଏଠିକି ତ ବେଳା ସମସ୍ତଙ୍କର ଖରାପ ହୋଇଯିବ। ତୁ ମରିସ ସେଠି ସମସ୍ତଙ୍କୁ ମୋଟିଭେଟ କରି କହିଥାଏ କି ଏଥର ଆମେ ସମସ୍ତେ ମିଶି ତାଙ୍କର ସାମ୍ନା କରିବା। ଆଉ ମରିସ ସବୁ ପେଙ୍ଗୁଇନ୍ ମାନଙ୍କୁ ଭରସା ଦେଇଥାଏ କି ଆମେ ସମସ୍ତେ ମିଶି ଯଦି କାମ କରିବା ତାହେଲେ ସେ ୱାଲ୍ଡ୍ରେସ୍ ମାନଙ୍କୁ ନିହାତି ଆମେ ହରେଇଦେବା। ଆଉ ତାର ପାୱାରଫୁଲ ମୋଟିଭେସନ ସ୍ପିଚ୍ ଯୋଗୁ ସମସ୍ତେ ତା କଥାରେ ରାଜି ହୋଇଯାଇଥାନ୍ତି। କାଲିର ଫାଇଟ୍ ପାଇଁ ମରିସେସ୍ ପ୍ଲାନ୍ ଅନୁସାରେ ସମସ୍ତଙ୍କୁ ଟ୍ରେନିଂ ଦେଇଥାଏ ଆଉ ସମସ୍ତେ ପ୍ଲାନ୍ ଅନୁସାରେ ରାତି ସାରା ଚେଇଁ କାମ କରୁଥାନ୍ତି। ଆଉ ସେମାନେ ସବୁ ପ୍ରାକ୍ଟିସ କରି ପୁରା ରେଡି ହୋଇଯାଇଥାନ୍ତି। ଆଉ ୱାଲ୍ଡ୍ରେସ୍ ମାନେ ସେଠାକୁ ଆସି ମାଛ ନ ପାଇ ସେମାନଙ୍କ ଅଣ୍ଡାକୁ ସବୁ ଭାଙ୍ଗିବାରେ ଲାଗନ୍ତି। କିନ୍ତୁ ସେ ଜାଣିପାରନ୍ତି କି ଏ ଅଣ୍ଡା ଗୁରା ଡୁପ୍ଲିକେଟ ଅଟେ। ତାପରେ ସବୁ ପେଙ୍ଗୁଇନ୍ ମାନେ ତାଙ୍କ ଉପରେ ଆଟାକ୍ କରିଦେଇଥାନ୍ତି। ଆଉ ତାଙ୍କ ପ୍ଲାନିଂ ଅନୁସାରେ ୱାଲ୍ଡ୍ରେସ୍ ମାନେ ଧୀରେ ଧୀରେ ୱିକ୍ ହୋଇ ସେଠାରୁ ଡରି ଚାଲି ଯାଇଥାନ୍ତି। କିନ୍ତୁ ଗୋଟେ ୱାଲ୍ଡ୍ରସ୍ ସେମାନଙ୍କର ଓରିଜିନାଲ ଅଣ୍ଡାକୁ ଭାଙ୍ଗିବାକୁ ଗଲାବେଳେ ସେହି ସମୟରେ ଗିଲବର୍ଟ ତାକୁ ରଖିବା ପାଇଁ ତା ସାମ୍ନାକୁ ଆସିଯାଇଥାଏ। ଆଉ ତା ସବୁ ସାଙ୍ଗମାନେ ମିଶି ସେ ୱାଲ୍ଡ୍ରସ୍କୁ ବନ୍ଦୀ ବନେଇ ବହୁତ ତାକୁ ମାରିଥାନ୍ତି। କିନ୍ତୁ ୱାଲ୍ଡ୍ରସ୍ର ଲିଡର ନିଜକୁ ହାରୁଥିବାର ଦେଖି ମରିସକୁ ମାରି ଜୁନିୟରକୁ ଧରି ଦେଇଥାଏ। ଆଉ ମରିସର ମାଡ଼ର ତା ଉପରେ କିଛି ବି ଇଫେକ୍ଟ ପଡିନଥାଏ। ସେହି ସମୟରେ ଜୁନିୟର ତା ପାଣିରୁ ବାହାରି ତା ଆଖି ଉପରେ ଆଟାକ୍ କରିଦେଇଥାଏ। ମରିସ ତା ସାଙ୍ଗମାନଙ୍କ ସାହାଯ୍ୟରେ ୱାଲ୍ଡ୍ରେସ୍ ଲିଡର ଉପରେ ଗୋଟେ ଜୋରଦାର ହିଟ୍ କରି ବେହୋସ କରିଦେଇଥାଏ। ମରିସ ଜୁନିୟର କାମ ଉପରେ ବହୁତ ପ୍ରାଉଡ କରିଥାଏ। ଆଉ ସେଠାରୁ ୱାଲ୍ଡ୍ରେସ୍ ମାନେ ସବୁ ଡରିକି ସେଠାରୁ ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଆଉ ମରିସ ଆଉ ସେ ପେଙ୍ଗୁଇନ୍ ମାନଙ୍କ ଏକତା ଯୋଗୁ ସେ ୱାଲ୍ଡ୍ରେସ୍ ମାନଙ୍କୁ ସମସ୍ତେ ହରେଇ ଦେଇଥାନ୍ତି। କାମ ସାରି ମରିସ ପୁଣି ତା ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ପଳେଇ ଆସିଥାଏ ଆଉ ଏଠି ସମସ୍ତେ ଖୁସିରେ ରହିଥାନ୍ତି।